거기에 잡아서 못해도 우태이가 무슨 말이야? 일단 산스톱으로 자리 잡을게. 자리 잡을게. 알았죠? 대신 발리한 것들이 뭐 상관? 짜프라. 대신 발리한 것부터 진짜 빼고 아유, 구머리고 아유, saya juga belajar topeng dan laci. Saya tapi upah tu cari jual. तो डॉक्टर ମୁଁ ଅନେକ କଥା ବୁଝି ସାରିଲିଣି ମୋର ଖାଲି ଗୋଟାଏ ଲକ୍ଷ୍ୟ ସେ ନାରାୟଣ ପଡ଼େ ଆଇନ ପନିଶମେଣ୍ଟ ଦେବ କ୍ରାଇମ ବ୍ରାଞ୍ଚ ତା ପଛରେ ଲାଗିଯାଇଛି ମୋ ଜୀବନରେ ମୁଁ ଆଉ କିଛି ବି କେବେନି ମୋ ବାପା ଯଦି ଆଜି ମଣିଷ ମାରିଥାଏ ପାଗଳ ହେଇଥାଏ କେବଳ ତାଙ୍କରିମାନଙ୍କ ପାଇଁ ନିଜ ଭବିଷ୍ୟତକୁ ଏମିତି ଜାଣି ଦେଉଛନ୍ତି ନିରୁ ଆଉ ଆପଣଙ୍କ ସନ୍ତାନ ସେମାନେ ଅଲଗା ଯିବେ କି ସେମାନଙ୍କ ସାହାଯ୍ୟରେ ସେ ହବ ମୁଁ କେହି ନିରୁକୁ ଚିହ୍ନିନି କି ମୋ ଜୀବନରେ କ'ଣ ନିରୁ ଆସିନଥିଲା କି ମୁଁ ମୋ ସନ୍ତାନର ବାପ ନୁହେଁ ତମରି ଭଳି ଲୋକମାନଙ୍କୁ କେବଳ ହିପୋକ୍ରେଟ୍ କହନ୍ତି ଅଚାରେ ସମସ୍ତେ ସିନ୍ଦୁର ପିନ୍ଧେଇ ତାକୁ ମା କହିସାରିଲା ପରେ ତମେ ତାକୁ ଫିସ୍ ବ୍ୟବହାର କରୁଛ ଆଉ ଶୁଣ ଆମେ ତାକୁ କଳଙ୍କ ଲଗେଇଛ ଏସବୁ ମିଛ କଳଙ୍କ ମିଛ ହଁ ଯିବ ନିରୁ ଭଳି ଝିଅକୁ କେବେ ଅବିଶ୍ୱାସ କରାଯାଏ ସେ ଅନେକ ତ୍ୟାଗ କରିଛି ସେ ତମ ପାଇଁ ଓହୋ ଆପଣମାନେ ମତେ ଏକା ରହିବାକୁ ଦିଅନ୍ତୁ ମୁଁ କ'ଣ ନିରୁକୁ ଚିହ୍ନିନି କି କାହାକୁ ଜାଣିନି କ'ଣ ଭାବୁଛନ୍ତି ଆପଣ ଆପଣ ମୋ ଜୀବନ ରକ୍ଷା କରିଛନ୍ତି ବୋଲି ମୋ ସ୍ୱାଧୀନତା ଆପଣଙ୍କ ପାଖରେ କ'ଣ ବିକ୍ରି ହେଇଯାଇଛି ଆପଣ ଚେଷ୍ଟା କରି ନିରୁକୁ ମୋ ଜୀବନରେ ଟାଣିବାକୁ ପ୍ରଚେଷ୍ଟା କରୁଛନ୍ତି କିନ୍ତୁ ସତରେ ମୁଁ ଏ ଭାକୁ ଦେବାକୁ ଦେବିନି ଅଶୋକ ବାବୁ ତମ ଠାରୁ ନିରାଶ ବାଣୀ ଶୁଣିଲେ ସେ ଆତ୍ମହତ୍ୟା କରିବ ଆଉ ସେ ପାପର ଭାଗିଦାରୀ ହବ ତମେ ନିଜର ଭାଇ ମୁଣ୍ଡରେ କଳଙ୍କୁ ଗୋଳି ଦେଇ ସେ ପିଲାଟାକୁ ବଞ୍ଚେଇବା ପାଇଁ ସେ ଘର ଛାଡ଼ିଲା ତମେ ତାକୁ ଫେରି ଆସି ଏଇ ସୁଖ ସାଇଦେବ ବିଧବା ଅବସ୍ଥାରେ ଚିନ୍ତା ଶଙ୍ଖା ସିନ୍ଦୁର ପିନ୍ଧି ସେ ଏତେ ବଡ଼ ତ୍ୟାଗ କରିଥିଲା କେମିତି ନାରଣର ଗୁଣ୍ଡ ଉଠେଇ ନେଇଗଲା ସେ ନଗରୀ অনেক দিন পরে ঈশ্বরଙ୍କ ইচ্ছা পূর্ণ হওয়া সে বিতরণ পিলা তোমা হবু ঈশ্বর কোন কইছিলে ঈশ্বর কোন কইছিলে বাপা নিতিয়া ତାକୁ ବେଳ ଦ୍ୱିତୀୟ ମୋ ସହିତ ବହୁତ ଲାଗିଥିଲା ଏ ମଠ ମାରିଲୁ ପେଟ ଖୋଳ କରିବ ବୋଲି ହେଲେ ମୁଁ ତା ସହିତ ଶୀତଳ ଯୁଦ୍ଧ କରି ଆସିଥିଲି ଆଜି ତାକୁ ଏମିତି ହରେଇ ଦେଲି ଯେ ଦେଖିଲା ଲୋକ ବି ବଞ୍ଚିଥିବା ଯାଏ ଭୁଲେଇ ପାରିବ ଆଉ ତୋ ପ୍ରେମିକ ଅଜୟ ଛଡ଼ା ମୋ ପଛରେ କ୍ରାଇମ ବ୍ରାଞ୍ଚ ଲଗେଇ ଯାଇଛି ମୁଁ ତାକୁ ଏମିତି ପନିଶମେଣ୍ଟ ଦେବି ଜୀବନ ଥିବା ଯାଏ ଭୁଲି ପାରିବନି ଆଉ ତୋ ପେଟର ଛୁଆଟା
ତୁ ବ୍ୟସ୍ତ ହନା ସେ ଶୈତାନଟା ନିର କିଛି କରିପାରିବନି ତାକୁ ଯଦି ନେଇ ସେ କୁଆଡ଼େ ପଳେଇଯାଏ ତମେ ଜମା ବ୍ୟସ୍ତ ହନା ଆମ ଲୋକ ଚାରି ପାଖରେ ଯାଇଛନ୍ତି ସେ ଶୈତାନ କିଛି କରିପାରିବନି ସେପଟ ଦେଖ କହିପାରିବ 내려 ତମକୁ ଛାଡ଼ି କ'ଣ କୁଆଡ଼େ ଯିବେ ନେଲୁ ନେଲୁ ସେ ନାରଣ ବସେଇ ମୋ ହାତର ଶଙ୍କା ଭାଙ୍ଗି ନାରାୟଣ ବସେ नहीं तुम्हें मत छाड़ी कोड़े जाओनी ନେଲୁ ତମେ ମୋତେ କ୍ଷମା କରିଦେ ନେଲୁ ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି ନେଲୁ କୁଆଡ଼େ ଯିବିନି ଆସେନି सारे छोड़ो बोले सर की ନେଲୁ मोते मोते सोदो भावे सरे सोदे दे मसारी कुनबो नबो ना আজি ଏ ରତନା ଢୋଲିଆ ପାଖରୁ ତତେ କେହି ବଞ୍ଚେଇ ପାରିବେନି ବେ ଈଶ୍ୱର କୋଉଠି ଅଛନ୍ତି ମତେ ଦେଖା ଈଶ୍ୱର ଅଛନ୍ତି ରେ ଈଶ୍ୱର ଅଛନ୍ତି ମତେ ଦେଖା ଆରେ ଈଶ୍ୱର ଅଛନ୍ତି ରେ ଦେଖ ଈଶ୍ୱର ଅଛନ୍ତି ଆରେ ତ କୁଳ ବୁଢ଼ୀ ହାତରେ ବଞ୍ଚେଇଛନ୍ତି ନା ନାଇଁ ବୋ ଏ ଶଳା ସେଦିନ କାଠର ମୂର୍ତ୍ତି ଗୁଡାକୁ ଦେଖେଇ ମତେ ଶଳା ତୁ ବହୁତ ଖଣ୍ଡେଇ ଦେଇଛୁ ହେଲେ ଆଜି ଏ ରତନା ଢୋଲିଆ କବଳରୁ ଶଳା ତତେ କେହି ବଞ୍ଚେଇବେନି ରେ ନାଟକ ପାଗଳ ହେଇଗଲୁ କି ଆରେ ତୁ ମୋର ପରମ ଭକ୍ତ ରେ ତୁ ମୋର ପରମ এই রতনা ঢোলিয়া আজি পাগল হয়ে যাইছি পাগল ହେଇଯାଇଛି এই দেখুছু বহুত কাহিনী নেই দিন এ রতনা ঢোলিয়া আজি তবে चिट्ठी से भगवान नहीं गले रे वो लक्ष्मी को चिट्ठी Om Namah
भाई पैसा पड़ला